ତୋଦା ଆମ କଥାରେ ସରପେନ ଲଙ୍ଗେ କିରା ମାନେ ଚାବିଲା ପରେ ମରିଛନ୍ ଲୋକମାନେ କ୍ରପ୍ ଟାଇପ୍ ପରେ ପିବୁଆ କାଁ କିରାରେ ମରିଗଲା ମନୁଷ୍ ଟିଭି ଦିନ ଆସୁଛେ କାଁ ଦେଖମା ଚାଲତ ଗୋଟେ ପରେ ଗୋଟେ କାଲଚକର ମାରି ବସୁଛେ ସବୁଆଡ଼େ ଚାପିଗଲାନ ଆରୁ ନି ବାଁଚୁ ନବ କଲିକି ଶେଷ ହେଇଯିବା କରୋନା ଲାଗି ତ ନାନା ଖାନ କରି ପଡ଼ିଗଲା ବୋ ଫେର୍ ଗୋଟେ କିରା ସବୁ ମରିଛନ୍ ବୋଲୁଛନ୍ କାଣା ବାଁଚିବୁ ଆରୁ ହେ ପ୍ରଭୁ ଇଏ କ୍ୟା ହୁଆ ଓହୋ ବିପଦ ପଡ଼ିଲେ ପ୍ରଭୁ ଆର୍ କାଁ ବୋଲମି କହ ହେଲେ ମହା ଚିନ୍ତା ଘରେ ଭଲାନ ମୋତେ ରେ ମାହା ବୋଇଲେ କ୍ଷତି କଲା ଯାଇ ନି ପାରୁନବ ବାପରେ ମୁଷ୍ଟ କହିନ ଭାଷା ଡେଲି ଯେ ବୁଆ କେହି କେହି ଢୁଜିରେ ମହିଜି ଭନାକେ ଯା ଗୋଟେ ଗୋଟେ ଚାବିଲେ ମରିଛନ୍ ଲୋକ କେହି ଉଚିତ ଯେ ମୁଇଁ କେହିନି ତମକୁ ଦେଖିଲି ହା ଟିଭି ଦେଖୁଥିଲା ସେତେବେଳେ ଦୌଡ଼ିଛେ ତମେ କହିଛେ ପୁରା ଏଇଟା କ୍ଷତି କୁତ୍କା ନେଇଯିବ ନ ଆରୁ ଖେଟକେ ଖୋଲାକେ ନେଇଯିବ ସେ କାଣା କମେ ସେ ଖାଇବୁନି ହେଲା ନି ଖେଲା ନି କେମିତି ଆସିବା ପରାଣ କହିଦେମି ଏ କିଣା ଦାଙ୍ଗ ତମ କିନ କାଁ ଝାରା ପର ସେ ଥିବେ ଘର ଥିବି ମୋ ଛାତି ଧୋକେ ଗଲାନ ମା ତମେ କହେ ତ ଯିବ କପା ପାଞ୍ଚ କେନ୍ତା କର୍ମି ବୋଲଛେ ତୁ ଠକୁଛୁ କେନା ରେ ବୁଠି କି ଲୋକ ମରୁଛନ୍ କି ସତ କଥା କହୁଛୁ କେନ୍ତା ତୁଇ ଯେନ୍ତା ଆମର ସେ ଡରେ ସେ ଲୋକ ହେଇଥିଲେ ଘେ ବିଶ୍ୱାସ ଲାଗେ ମୋତେ ଜାଣିଛୁ କି ତୋତେ ହେଲା ଆପ ମୋତେ ଠକ୍ସେ ତୁ ଟିଭି ଦେଖବୁ ଯା ଆଜିର ମୁଖ୍ୟ ସମାଚାର ଅଖାଡ଼ୁ ଟିଭିକେ ସବକୁ ସ୍ୱାଗତ କ୍ରପ୍ ଟାଇପସ୍ ବୋଲି କିନା କିରାଟେ ହେଇଛି ଯେନେ ଚାବିଲେ କି ଲୋକ ମରିଯାଉଛନ୍ ଏ କିରାଟେ ଚାବିଲେ ପହଲା ଲୋକ ଜୋର ହେଉଛି ଏଇଟା ହେଲା ସେ କିରାର ଫଟୋ ଏ କୀଟ ଇହା ଚିନି ବରଗଡ଼ ଆର୍ ସୋନପୁର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ଦେଖା ଦେଇଛି ଆରୁ ପାଞ୍ଚ ଜଣ ମୃତ୍ୟୁବରଣ ବି କରିସାରିଲେନ ଏ କୀଟଟା ଚାବିଲେ କି ଲୋକ ଜୋର ହେଉଛି ଆରୁ ମୁଣ୍ଡ ଦରଦ ହେଉଛି ତ ଯାହାକେ ବି ଏନ୍ତା ହେଉଛି ତ ସେମାନେ ହସ୍ପିଟାଲ ଯାଇକି ଦେଖେଇ ପାରିବେ ଆଉ ଟେଷ୍ଟ କରିପାରିବେ ତ ସବୁ ସତର୍କ ରହୁନ ଯେ ହେଲେ କି ଡକ୍ଟରକେ ଦେଖନ୍ ଦେଖିଲେ ତ ଆଜ୍ଞା ମାନେ ଫଟୋକେ ମୁଁ କେତେ ଯଦି କେନ୍ତା କର୍ମି ଗୋ କେନ୍ତା କରି ଜାଣିବି ଯାଉଛି ବୋଲିକିରି ମୋତେ ଜଣି ପଡ଼ିଲେ ଯାଉଲେ କେନ୍ତା କର୍ମି ଏଇଟା ମୁଡ଼ୁଛି ହେଲା କି ଜୋର ଧରିଲେ କହିବ ଦେଖାବୁ ଡାକ୍ଟର ବୋଲି କାହିଁ ହେ ମେହେଜି କେତେ ଖରାପ ଜୀବନରେ କିରା ପୁଚାଲେ ମରିଯାଉଛନ୍ ଲୋକ ଆରୁ ହେକୁ ଟିଭି ବାଲେ ତମେ ଦେଖିକି ଡରସ ଯେ ଯେବେ ହେଲେ ତ ମରବ ହାତିନ କାଁ ଡରବ ଚାଲ ଖାଇବ କାଁ ଚିନ୍ତା କରସ ତୁ ଏକ ନମ୍ବର କଥାରେ କହିଲୁ ମେହେଜି ଚାର କଲେ କ୍ଷମା ସୀମା ଚିନ୍ତା ରହମା ଯେ ଭାଇ ମଲେ ତ ମୋର ମାଚିନ କାଣା ଅଛେ ଆମର ଲାଗି ହେ ଉପରବାଲା ଅଛେ।